ଯେବେଠୁ ଜୀବ ଅସ୍ତିତ୍ୱରେ ଆସିଛନ୍ତି, ସେବେଠାରୁ ଆଉ ଗୋଟିଏ ଶବ୍ଦ ଅସ୍ତିତ୍ୱରେ ଆସିଛି, ସଂଘର୍ଷ। ଜନ୍ମ ନେବା ପରେ ବ୍ୟକ୍ତିକୁ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। କେବେ ନିଜର ଲକ୍ଷ୍ୟ ପ୍ରାପ୍ତ କରିବାକୁ ସଂଘର୍ଷ କରିବାକୁ ପଡ଼ିଥାଏ ତ କେବେ ଯାହା ପ୍ରାପ୍ତ କରିଛି ତାକୁ ବଞ୍ଚେଇବା ପାଇଁ ସଂଘର୍ଷ କରିଥାଏ। କିନ୍ତୁ ସମସ୍ତଙ୍କର ଗୋଟିଏ ଅନୁଭୂତି ହୋଇଥାଏ ଯେ ସଂଘର୍ଷ କରିବା ସମୟରେ କଷ୍ଟ ବହୁତ ହୋଇଥାଏ। ଏବେ ଯଦି ଯୋଦ୍ଧା, ତେବେ ପ୍ରହାର ତ ସହିବାକୁ ପଡ଼ିବ। ପହଁରିବା ଶିଖିବାର ଅଛି, ତେବେ ଜଳ ମଧ୍ୟରେ ପ୍ରବେଶ ତ କରିବାକୁ ହେବ। ତାଙ୍କରି ହିଁ ପାଦରେ ଛାଲ ପଡ଼ିଥାଏ ଯିଏ ପ୍ରତିଦିନ ଚାଲନ୍ତି, ଆଉ ଯିଏ ଚାଲନ୍ତି ସେ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ଅବଶ୍ୟ ପହଞ୍ଚନ୍ତି। ସେଥିପାଇଁ ସ୍ମରଣ ରଖିଥିବେ, ଜୀବନ ସେ ପର୍ଯ୍ୟନ୍ତ ଅଛି ଯେପର୍ଯ୍ୟନ୍ତ କର୍ମ କରିବ। ତେବେ ସଂଘର୍ଷ କରୁଥାନ୍ତୁ, କଷ୍ଟକୁ ଭୁଲି ଯାଆନ୍ତୁ। କାହିଁକି ନା କର୍ମ ଯଦି ଶୁଭ ହୁଏ, ତେବେ ପରିଣାମ ଖରାପ ହୋଇପାରିବ ନାହିଁ। ଶୁଭ ଇଚ୍ଛାରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଫଳର ଚିନ୍ତା କିପରି? ଯିଏ ପୁଷ୍ପ ବିକ୍ରି କରନ୍ତି, ତାଙ୍କୁ କେବେ କେବେ କଣ୍ଟା ଫୁଟି ଯାଇଥାଏ, କିନ୍ତୁ ସୁଗନ୍ଧ ତାଙ୍କ ହସ୍ତରେ ରହିଯାଇଥାଏ। ହୀରାର ସନ୍ଧାନରେ କୋଇଲା ଖଣିକୁ ଓହ୍ଲେଇଥିବା ବ୍ୟକ୍ତିର ଶରୀରରେ କଳା ଅବଶ୍ୟ ଲାଗିଯାଇଥାଏ, କିନ୍ତୁ ହାତରେ ହୀରା ଅବଶ୍ୟ ଲାଗିଥାଏ। ସେଥିପାଇଁ ଶୁଭ ଭାବନାରେ କର୍ମ କରନ୍ତୁ, ପରିଣାମ ଅବଶ୍ୟ ଶୁଭ ହେବ।